ସ୍ୱାମୀର ବ୍ୟାଡ଼ ହ୍ୟାବିଟ୍ ଯେଉଁଗୁଡ଼ାକ ଅଛି, ସେ ସଫଲ ଗୁଟୁକା ହେଉ କିମ୍ବା ଡ୍ରିଙ୍କସ୍ କିମ୍ବା ମସଲା ଜାତୀୟ ଖାଦ୍ୟ ଯାହା ବି ହେଉ, ସବୁବେଳେ ସ୍ତ୍ରୀ ଚାହେଁ ଯେ ତା ସ୍ୱାମୀ କେମିତି ହେଲ୍ଦି ଖାନା ଖାଇବ, ଘରୋଇ ଖାଦ୍ୟ ଖାଇବ ଆଉ ଭଲରେ ନିଜର ଦେହ କେୟାର ନେବ। ଗୋଟେ ନାରୀର ଯେତିକି କର୍ତ୍ତବ୍ୟ, ଯେତିକି ଆବଶ୍ୟକ, ଗୋଟେ ନାରୀ ସବୁବେଳେ ଚେଷ୍ଟା କରେ କରିବା ପାଇଁ, କିନ୍ତୁ ପୁରୁଷ ସେଟା ଆଡ଼େଇ। ସତ କହିବାକୁ ଗଲେ ସ୍ୱାମୀର ବ୍ୟାଡ଼ ହ୍ୟାବିଟ୍ସକୁ ଛଡ଼େଇବା ପାଇଁ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୁଏ। ଆଉ ଯେତେବେଳେ ଏବେ ଗୋଟେ କେସ୍ ହେଇଛି ମୋ ସାଙ୍ଗର, ତା ସ୍ୱାମୀର ବହୁତ ସାରା ଡିଜିଜ୍ ଏକାବେଳେ ବାହାରିଛି, କିନ୍ତୁ ସେ ବହୁତ ଦୁଃଖିତ, ସେ ସ୍ତ୍ରୀ ବହୁତ ଦୁଃଖିତ ଯେ ତା ସ୍ୱାମୀକୁ ଯେତେ ମନା କରିବ, ଯେତେ ଅଟକେଇବାକୁ ଚାହେଁ ଯେ ବ୍ୟାଡ଼ ହ୍ୟାବିଟ୍ସକୁ କେମିତି ସାଇଡ଼୍ କର, କିନ୍ତୁ ସେସବୁ ହେଲାନି। ଏବେ ଯାହା ମେଡ଼ିକାଲ କେସ୍ରେ ଯାହା ବି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସେ ସ୍ତ୍ରୀ ହିଁ ତକଲିଫରେ ରହୁଛି, ସ୍ତ୍ରୀ ହିଁ ସେ ଖର୍ଚ୍ଚ ଉଠେଇବାକୁ ପ୍ରସ୍ତୁତ ରହୁଛି। କାହିଁକି ଭାଇ? ଭୁଲ ତ ତମେ କରିବ, ମାନେ ପୁରୁଷ କରିବ, ସ୍ତ୍ରୀକୁ ସବୁ ଜମିଦାରୀ ଉଠେଇବାକୁ କାହିଁକି ପଡ଼ିବ? ସାରି ରେସ୍ପନ୍ସିବିଲିଟି, ପିଲାଙ୍କର ସ୍କୁଲ ପାଠପଢ଼ା, ଘରର ଦାୟିତ୍ୱ, ଏପଟେ ମେଡ଼ିକାଲ କେସ୍ ସ୍ୱାମୀର, କାହିଁକି? ସ୍ତ୍ରୀ ଯେତେବେଳେ ଭଲ କହେ ସେତେବେଳେ କାହିଁ ଭଲ ଲାଗେନି ଶୁଣିବା ପାଇଁ? ନା ନା, ମାନେ ସ୍ତ୍ରୀ ସେତେବେଳେ ପର ଲାଗେ ଓ ପର ଘର ଝିଅଟା ଆସିଛି, ଏତେ ଆଡ଼ଭାଇସ୍ ଦେବା କିଛି ଦରକାର ନାହିଁ, ଏଇଆ ଭାବିକି ବୋଧେ ସେ ଏଭଳିଆ ଭୁଲ କାମକୁ ବାଛି ନିଅନ୍ତି। ତ ଏବେ ଯେଉଁ ମେଡ଼ିକାଲ କେସ୍ରେ ଯାହା ବି ଅସୁବିଧା ହେଉଛି, ସାରି ଡିଜିଜ୍, ମାନେ ଗୋଟେ ରୋଗ ହେଲେ ଗୋଟେ ଚଳିବ, କିନ୍ତୁ ଏକାବେଳେ ତିନି ଚାରିଟା ରୋଗ ଯଦି ବାହାରିବ, ଜଣେ କେମିତି ହ୍ୟାଣ୍ଡେଲ୍ କରିବେ କହିଲେ? କେମିତି ହ୍ୟାଣ୍ଡେଲ୍ କରିବେ? ଗୋଟେ ପୁରୁଷ ତ ଛୋଟ ପିଲା ନୁହଁ ନା।